ଆଜିର ଅନୁଚିନ୍ତା। ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ଦ୍ୱିତୀୟ ନମ୍ବର, ଭାଗ୍ୟଠାରୁ ଅଧିକ ଭଗବାନ ସେତେବେଳେ ଦେଇଥାନ୍ତି ଯେତେବେଳେ ମଣିଷର ଉଦ୍ଦେଶ୍ୟ ଠିକ୍ ରହିଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ, ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। ପୁଣି ଥରେ, ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ଭାଗ୍ୟଠାରୁ ଭଗବାନ ସେତେବେଳେ ଦେଇଥାନ୍ତି ଯେତେବେଳେ ମଣିଷର ଉଦ୍ଦେଶ୍ୟ ଠିକ୍ ରହିଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ, ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ।